ଆସିଲା ପାର୍ବଣ ଋତୁ, ଝୁମୁଛି ଖଣି ସହର। ନମସ୍କାର ଦର୍ଶକ ବନ୍ଧୁ, ସୀମାନ୍ତ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସାରା ରାଜ୍ୟରେ ପାର୍ବଣ ଋତୁ ଚାଲିଥିବା ବେଳେ ଖଣି ସହର ଯୋଡ଼ାବଡ଼ବିଲ ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଛି। ଗଣେଶ ପୂଜା ଠାରୁ ଯୋଡ଼ାବଡ଼ବିଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ମେଳା, ମୀନାବଜାର, ଅପେରା ଆଦି ଚାଲିଥିବା ବେଳେ ଅଞ୍ଚଳବାସୀ ଏହାର ଭରପୁର ଆନନ୍ଦ ନେଉଛନ୍ତି। ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତ ପଡ଼ିଆରେ ସ୍ଥାନୀୟ ଗଣେଶ ପୂଜା କମିଟି ପକ୍ଷରୁ ମେଳା, ଅପେରା, ମୀନାବଜାର ଆଦିର ଆୟୋଜନ କରାଯାଇଛି। ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଲୋକ ଏଠାକୁ ଆସି ଦୋଳି, ମୀନାବଜାର ଆଦିର ଆନନ୍ଦ ନେବା ସହିତ ମେଳାକୁ ବେଶ୍ ଉପଭୋଗ କରୁଛନ୍ତି। ସେହିପରି ବଡ଼ବିଲ କିରିବୁରୁ ଛକଠାରେ ମଧ୍ୟ ବିଶ୍ୱକର୍ମା ପୂଜା କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ବଡ଼ବିଲ ପୌରାଞ୍ଚଳର ଲୋକ ଏଠାକୁ ଆସି ମେଳାର ଆନନ୍ଦ ନେଉଛନ୍ତି। ଏଥିସହିତ ଦୋଳି, ଅପେରା, ମୀନାବଜାର ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି।